କାହାଣୀ ଓଡ଼ିଶା ମାଟିର। ଓଡ଼ିଶାର ଗୌରବ କୋଣାର୍କ ସୂର୍ଯ୍ୟ ମନ୍ଦିର, ଯିଏ ସାଇତି ରଖି ବହୁତ ଅଭୁଲା ସ୍ମୃତି, ଯାହାକୁ ନିର୍ମାଣ କରିବା 12 ବର୍ଷ ଲାଗିଥିଲା ଆଉ ଲାଗିଥିଲେ 1200 କାରିଗର। କୋଣାର୍କର ସୂର୍ଯ୍ୟ ମନ୍ଦିର କେବଳ ହସ୍ତଶିଳ୍ପ ପାଇଁ ପ୍ରସିଦ୍ଧ ନୁହେଁ, ତାରି ବୁକରେ ସାଇତି ରଖିଛି ବହୁତ ଛୋଟ ବଡ଼ କାହାଣୀ। ଆଉ ସେ କାହାଣୀ ମଧ୍ୟରେ ଆଉ ଗୋଟେ କାହାଣୀ ଅଛି 12 ବର୍ଷର ପିଲା ଧର୍ମପଦ, ଯିଏ ନିଜ ଜୀବନ ବଳିଦାନ ଦେଇଦେଲା 1200 କାରିଗରଙ୍କ ପାଇଁ। କୋଣାର୍କର ସୂର୍ଯ୍ୟ ମନ୍ଦିର ଶ୍ରୀ ସାମନ୍ତରାୟ ଅନୁବାଦ ଦ୍ୱାରା ତଦାରଖ କରାଯାଇଥିଲା ଆଉ ଏହାର ମୁଖ୍ୟ କାରିଗର ଥିଲେ ବିଶୁ ମହାରାଜ। ଲୋକକଳ୍ପରୁ ଯାହା ଜଣାଯାଏ, ମା ରାମଚଣ୍ଡୀଙ୍କ ଆଶୀର୍ବାଦରେ ଶ୍ରୀ ସାମନ୍ତରାୟ ଏ ମନ୍ଦିର କାର୍ଯ୍ୟ ଆରମ୍ଭ କରିଥିଲେ। ତାପରେ 1200 ବଢ଼େଇଙ୍କ କାରିଗରକୁ ନେଇ ଆରମ୍ଭ ହୋଇଥିଲା ମନ୍ଦିରର ନିର୍ମାଣ କାମ। ରାଜା ନରସିଂହଦେବଙ୍କ ଆଦେଶ ଥିଲା ମନ୍ଦିର କାମ ନ ସରିବା ଯାଏ କାରିଗରମାନେ ସେଇଠି ରହି କାମ କରିବେ। ଯେତେବେଳେ ବିଶୁ ମହାରାଜ ମନ୍ଦିର କାମରେ ଘରୁ ଆସିଥିଲେ, ତାର ମାସେ ପରେ ତାଙ୍କ ପୁଅ ଧର୍ମପଦର ଜନ୍ମ ହୋଇଥିଲା। ଆଉ ତା ମନ ବହୁତ ଦୁଃଖ ଥିଲା, କାରଣ ସେ ବାପାଙ୍କୁ 12 ବର୍ଷ ହେଲା ଦେଖିଥିଲେ। ଦିନେ ସେ ଜିଦି ଗଲା କି ମା, ମୁଁ ବାପାଙ୍କୁ ଦେଖିବାକୁ ଯିବି। ବହୁତ କଷ୍ଟରେ ମୋ ମାନିଆ ହୋଇ ବାଡ଼ିର ବଡ଼ ବଡ଼ ଧର୍ମପଦ ବାହାରିଲା ବାପାଙ୍କୁ ଦେଖା କରିବା ପାଇଁ। କୋଣାର୍କ ଯାଇ ପହଞ୍ଚିଥିଲା ବିଶୁ ମହାରାଜ ତାଙ୍କ ବାଡ଼ିର ବରଗଳି ଦେଖିକିନା ପୁଅକୁ ଚିହ୍ନି ପାରିଲେ ଆଉ ବହୁତ ଖୁସି ହେଇଗଲେ। କିନ୍ତୁ ଭକ୍ତଗୁଣ ବିଧିର ବିଧାନ କିଛି ଅଲଗା ଥିଲା। ଯେତେବେଳେ ଧର୍ମପଦ ଜାଣିଲେ ସବୁ କାରିଗରମାନେ ମନ୍ଦିରର କଳସ ସ୍ଥାପନ କରିବାରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ସେ ତତ୍କ୍ଷଣାତ୍ ସେ ମନ୍ଦିର ଉପରେ ଚଢ଼ିଗଲା ଆଉ କଳସ ସ୍ଥାପନରେ ସଫଳ ହେଲା। ଏହା ଦେଖି ସବୁ ଖୁସି ହେଇଗଲା ଆଉ ସବୁଠୁ ବେଶୀ ଖୁସି ହେଲା ବିଶୁ ମହାରାଜ। କଥାରେ ନାହିଁ ତୁଣ୍ଡବାହିତ ସହସ୍ର ବର୍ଷ। ଏ ସମୟରେ ଗୋଟେ କଥା ବିଶୁ ମହାରାଜଙ୍କ କାନକୁ ପଡ଼ିଲା। ଯେତେବେଳେ ରାଜା ଜାଣିଲେ ଯେଉଁ କାମକୁ 1200 ବଢ଼େଇ ପାରିଲେଣି ତାକୁ ଗୋଟେ ଛୋଟ ପିଲା କରିବ, ତାହେଲେ ତ ମୁଣ୍ଡ କାଟେ ନିଶ୍ଚୟ। ଏ କଥା ଧର୍ମ ଶୁଣିବ ଆଉ ବାପା ବିଶୁ ମହାରାଜଙ୍କୁ ବୁଝେଇ ମନ୍ଦିରକୁ ଚଳେଇଲେ ଆଉ ଡିଆଁ ମାରିଦେଲେ ସମୁଦ୍ରକୁ। ଏ ହେଉଛି କାହାଣୀ ଧର୍ମପଦ, 12 ବର୍ଷର ଧର୍ମପଦ। ଆଉ ଏ କାହାଣୀକୁ ଚାପି ରଖି କୋଣାର୍କର ମନ୍ଦିର ତା ବୁକୁରେ। ଯେ ପର୍ଯ୍ୟନ୍ତ କୋଣାର୍କ ମନ୍ଦିର ଥିବ ସେ ପର୍ଯ୍ୟନ୍ତ ଧର୍ମପଦଙ୍କ ମନରେ ଜୀବନ୍ତ ରହିବ।